ଓଡ଼ିଶାର ବଡ଼ ନଦୀ ମହାନଦୀକୁ ବର୍ତ୍ତମାନ ମହାବିପଦ। ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁଖାସୁଡ଼ାରେ, ଯେଉଁଟାକି ଓଡ଼ିଶା ଭିତରକୁ ମହାନଦୀ ପ୍ରବେଶ କରିଛି। କିନ୍ତୁ ଓଡ଼ିଶା ଛତିଶଗଡ଼ ଭିତରେ ଜଳ ବିବାଦକୁ ନେଇକରି ଟ୍ରିବ୍ୟୁନାଲ୍ ଗଠନ ହୋଇଥିଲା। ଟ୍ରିବ୍ୟୁନାଲ୍ ଗଠନର 4 ବର୍ଷ ପୁରିଥିଲେ ମଧ୍ୟ ବିବାଦର ସମାଧାନ ହୋଇପାରିଲାନି। ଶୁଖିଗଲାଣି ମହାନଦୀ, ଯେଉଁଠି ପାଣି ଲହଡ଼ି ମାରିବା କଥା ସେଠି ଖାଲି ବାଲି ହିଁ ବାଲି। ବଡ଼ ନଦୀକୁ ଏବେ ବଡ଼ ବିପଦ, ଚିନ୍ତାରେ 15 ଜିଲ୍ଲାର ଜିଲ୍ଲାବାସୀ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଇଏ ହେଉଛି ଛତିଶଗଡ଼ ଓଡ଼ିଶା ସୀମାନ୍ତ, ଆଉ ନଦୀ ଶୁଖିଯାଇଛି। ଚିନ୍ତାରେ ଏବେ ନଦୀକୁଳିଆବାସୀ, ଚାଷୀ ମତ୍ସ୍ୟଚାଷୀ ସମସ୍ତେ ଚିନ୍ତାରେ। ଛତିଶଗଡ଼ ପାର୍ଶ୍ୱରେ ପାଣି ଭରି ରହିଥିବା ବେଳେ ଓଡ଼ିଶା କିନ୍ତୁ ଶୁଖା ପଡ଼ିଛି, ଯାହା ରାଜ୍ୟ ସରକାରଙ୍କ ଅପାରଗତା ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯେତେବେଳେ ବ୍ୟାରେଜ୍ ନା ବାନ୍ଧିଥାଏ ଇନ ଆମର ସାଗର ଭଳିଆ ପାଣି ଭରିଥିଲା ଆଜ୍ଞା, ଯେହି ଦେଖିବେ ନିଲିଆ ଦିଖୁଥିଲା, ଆଦି ଖାଲି ବାଲି ଦିଖୁଛି, ଯାହାକି ଆମେ ଗାଧବାରନୁ ଧରିକିରି ଖାଇବାର ପର୍ଯ୍ୟନ୍ତ କେନ୍ସିଥିରେ ଆମେ ପାଣି ସୁବିଧା ପାଇ ନ ପାର୍ବା। ଦୁଃଖର କଥା ଯେ ସରକାର ମାନେ ଆମର ପ୍ରତିପକ୍ଷ ସରକାର, ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର, ଦୁଇ ଜଣଙ୍କର ଯଦି ମ୍ୟୁଚୁଆଲ ଯଦି ରହନ୍ତା ତାହେଲେ ଏଇଟା ସମାଧାନ କରିବାର ଅସୁବିଧା ନାହିଁ। ଛତିଶଗଡ଼ ସରକାର ତାର ବ୍ୟବସ୍ଥା କରିକିରି ତାର ପାଣି ସିଏ ନେଇଯାଉଛି, କିନ୍ତୁ ଆମର ଓଡ଼ିଶାର ସରକାରଙ୍କର ମନୋଭାବ ଦୁର୍ବଳ କିମ୍ବା ରାଜନୀତିକରଣ କରୁଛନ୍ତି ସେଇଟା ତ ଆମେ କହିପାରିବୁନି, ସେଥିଦ୍ୱାରା ଆମେ ପ୍ରଭାବିତ ହେଉଛୁ। ଓଡ଼ିଶାରେ ବାଲି ଆଉ ଛତିଶଗଡ଼ରେ ପାଣି, ଓଡ଼ିଶା ସରକାରଙ୍କର ଦୂରଦୃଷ୍ଟିହୀନତା ପାଇଁ ଅଣମୌସୁମୀ ସମୟରେ ଏବେ ଓଡ଼ିଶାବାସୀ ଚିନ୍ତାରେ। କେବଳ ମହାନଦୀ ନୁହେଁ, ଏହାର ଶାଖା ନଦୀମାନଙ୍କରେ ମଧ୍ୟ ନଦୀ ଗର୍ଭ ଶୁଖିଗଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ କୂଳ। ବହୁତ ଅସୁବିଧା ହେଉଛି, ଆଗ ଆମେ ଆଖୁ ନାନା ଫସଲ ପୁଟଲ ଇତ୍ୟାଦି ସବୁ ବିଷୟ ଚାଷ କରୁଥିଲୁ, ଏଇ 15 ବର୍ଷ ହେଲାଣି ଆଉ ହେଉନି ଚାଷ। ଏଇଟା ଚାଷୀ ସାଙ୍ଗେ ସାଙ୍ଗେ ବେଶିକିରି ମତ୍ସ୍ୟଜୀବୀ ବି ପ୍ରଭାବିତ ହେଉଛନ୍, ଆଉ ଚାଷ ତ ହେତା ଲେକିନ୍ ମାର୍ଚ୍ଚ ମାସ ନୁ ଏଇଟା ନଦୀର ଏଇ ଅବସ୍ଥା ନଦୀ, ସେଥିର୍ଲାଗି ଚାଷ ନା କରିପାର୍ବାର। ଆଗରୁ ହଜାର ହଜାର ଏକର ଚାଷ ହେଉଥିଲା, ଇହାଦେ ବିଲକୁଲ ଏକଦମ ଚାଷ କହିଲେ ଜିରୋ ହେ। ତାର ସାଙ୍ଗେ ମତ୍ସ୍ୟଜୀବୀମାନେ ବି ପୁରା ମାର୍ଚ୍ଚ ମାସରୁ ତ ପାନ୍ ତ ପୁରା ଏଇଟା ହେଇଯାଉଛି ନଦୀରେ, ଯେନ୍ ଅବସ୍ଥା ଅଛି ମାର୍ଚ୍ଚ ମାସରୁ ଏଇ ଅବସ୍ଥା। ସେପଟେ ମହାନଦୀ ପ୍ରସଙ୍ଗରେ ରାଜ୍ୟ ଶାସନ କ୍ଷମତାରେ ଥିବା ବିଜେଡି ସରକାରଙ୍କ ଭୂମିକାକୁ ପ୍ରଶ୍ନ ଉଠାଇଛି ବିରୋଧୀ ବିଜେପି ଦଳ। କହିଛି ରାଜ୍ୟ ସରକାରଙ୍କର ଉଦାସୀନତା ପାଇଁ ଆଜି ମହାନଦୀ ଶୁଖିଲା। 22 ବର୍ଷରେ ରାଜ୍ୟରେ ଗୋଟିଏ ବ୍ୟାରେଜ୍ ହୋଇପାରିଲା ନାହିଁ କାହିଁକି? ରାଜ୍ୟ ସରକାର ମହାନଦୀକୁ ରାଜନୀତିର ମୁଦ୍ଦା କରି ରଖିଛନ୍ତି। ବିଗତ ଦିନରେ ପାଣି ପାଇଁ ମହାସଂଗ୍ରାମ, କଳସ ଯାତ୍ରା, ମାଠିଆ ଯାତ୍ରା, ଜଳ ଆରତି ଭଳି କାର୍ଯ୍ୟକ୍ରମ କେବଳ ଡ୍ରାମା ଥିଲା। ସେପଟେ ବିଜେଡିର ଜବାବ ମାମଲା ବିଚାରାଧୀନ ଅଛି। ଜଳମାନବ ରାଜେନ୍ଦ୍ର ସିଂହଙ୍କ କହିବା କଥା, ଉଭୟ ସରକାର ମିଶି ଆଲୋଚନାରେ ନିଷ୍କର୍ଷ ବାହାର କରିବା ଦରକାର। ଓଡ଼ିଶା ସରକାର ଇ ଯେତେ ମହାନଦୀର ଅବବାହିକରେ ଆପଣ ଇନ ଯଦି ଚାଷୀମାନଙ୍କର ଲାଗି ସରକାରର ଧରୁନ ପାଣି ଲାଗି ଏତେ ଦରଦାଏ, ଯେନ୍ ବ୍ରଜରାଜନଗର ଯେନ ନିର୍ବାଚନ ହେଉଛି, ବ୍ରଜରାଜନଗରରେ ଆପଣଙ୍କର 3 ମେଘା ଲିଫ୍ଟ, ପାର୍ବତୀଗିରି ମେଘା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ହୋଇଛି ଏବଂ MDFର ପଇସା ଖର୍ଚ୍ଚ ହୋଇଛି ଏବଂ 2 ବରଷ ତଳେ ମୁଖ୍ୟମନ୍ତ୍ରୀ ଖୋଦ ତାଗେ ଉଦ୍ଘାଟନ କରିଛନ୍। ପାଣି କେନେ ପାଇବାର ଚାଷୀ? ଯଦି ଏତେ ତତ୍ପରୀ ସରକାର ମେଘା ଲିଫ୍ଟ ପଏଣ୍ଟ କଲେ, ସେ ମେଘା ଲିଫ୍ଟ ପଏଣ୍ଟ ଅଚଲ କାହିଁକି ହେଲା? ପାଣି କାହିଁକି ତଳକେ ଚାଷୀମାନଙ୍କର କ୍ଷତି ନାଇଁ ଯିବାର? କେତେ ଟଙ୍କା ଖର୍ଚ୍ଚ ହେଇଛି? କେତେ ଠିକାଦାର, କେତେ PCରେ ମନ୍ତ୍ରୀ ସେକ୍ରେଟାରୀ ମାନେ ଖାଇଛନ୍, ତାର ଉତ୍ତର ଦଉନ୍। ଦେଖନ୍ତୁ, ଏଇଟା କାହାକୁ ଦୋଷ ଦେବାର ସମୟ ଏଇଟା ନୁହେଁ। ଯେଉଁଟା ବାସ୍ତବ ସମସ୍ୟା ମହାନଦୀର, ସେ ସମ୍ପର୍କରେ ମଧ୍ୟ ଓଡ଼ିଶାବାସୀ ଲଢ଼େଇ କରୁଛନ୍ତି, ଆମ ସରକାର ମଧ୍ୟ ଲଢ଼େଇ କରୁଛନ୍ତି। ଏବଂ ଆପଣ ଜାଣନ୍ତି ମାମଲା ବର୍ତ୍ତମାନ ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି। ଯେତେବେଳେ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି, ମୋର ବିଶେଷ ମନ୍ତବ୍ୟ ଠିକ୍ ନୁହେଁ। ବଡ଼ ନଦୀରେ ପାଣି ନାହିଁ, ହନ୍ତସନ୍ତ ହେଉଛି ଅଧା ଓଡ଼ିଶା, ରାସ୍ତାରେ ଶୋଭିଲାଣି ପ୍ରତିବାଦ, ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର। ବ୍ୟୁରୋ ଇନପୁଟ୍ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।